ଭଦ୍ରକ ଜିଲ୍ଲା ଚଣ୍ଡିକା ପଞ୍ଚାୟତ ଅନ୍ତର୍ଗତ କ୍ଷୀରସାହି ଏ ସାହି ଦେଇଯାଇଥିବା ରାସ୍ତାକୁ ଟିକେ ଭଲ କରି ଦେଖନ୍ତୁ। ରାସ୍ତା ସାରା କାଦୁଅ ଆଉ ପାଣିରେ ଭର୍ତ୍ତି, ଗାଡ଼ି ମୋଟର ତ ଦୂରର କଥା, ଚାଲିକରି ଯିବା ମଧ୍ୟ ଏଠି ବେଶ କଷ୍ଟକର। ଅନ୍ୟ ରାସ୍ତା ନଥିବାରୁ ବଡ଼ଠାରୁ ଛୋଟ, ମହିଳା ଏବଂ ଶିଶୁମାନେ ଏ କାଦୁଅ ପାଣିରେ ପଶି ଯିବାକୁ ବାଧ୍ୟ ହେଉଛନ୍ତି। ଖାଲି ସେତିକି ନୁହେଁ, ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରୁଛି ନା ଦମକଳ ଗାଡ଼ି, ଫଳରେ ଯିବା ଆସିବାରେ ଅନେକ ସମସ୍ୟା ଉପୁଜୁଥିବା ବେଳେ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ପଞ୍ଚାୟତର ରାସ୍ତା ସମସ୍ୟା ନେଇ ବାରମ୍ବାର ଉଚ୍ଚ ପଦାଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିବା ସହ ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି କ୍ଷୀରସାହି ବାସିନ୍ଦା। ଅନ୍ୟାନ୍ୟ ଗାଁର ସବୁ ରାସ୍ତା କିଭଳି ହେଇଛି ଭଲ ମନ୍ଦ କରୁଛି, ବିଲବାଡ଼ି ରାସ୍ତା ବି ସୁଦ୍ଧା ପକା ମରମ ପକେଇକି ଲୋକ ଚାଲିଛନ୍ତି। ଏଠି ଆମର ଗାଁର ସରପଞ୍ଚକୁ ଜଣେଇଛନ୍ତି, ଏମଏଲଏ ଏମ୍ପିଙ୍କି ଜଣେଇଛନ୍ତି, ବା ତାଙ୍କର ଆଉ ଅନ୍ୟାନ୍ୟ କାହାକୁ ଜଣେଇଥିବେ ଭଲ ମନ୍ଦ କରୁଥିବେ। ମୁଁ ତ ସ୍ତ୍ରୀ ଲୋକ, ବା ମୁଁ କେଉଁଠିକି ଯିମି, କେଉଁ କାହାକୁ ଯାଇ କେଉଁ ଏମଏଲଏ ଏମ୍ପି ତାଙ୍କୁ କ'ଣ କହିମି, ଯାହା ପିଲାମାନେ କୁହନ୍ତି ଆମେ ଜଣଉଛୁ। ପିଲାମାନଙ୍କୁ କହିଲା ରାସ୍ତାଟା କିଛି ବ୍ୟବସ୍ଥା କରୁନା, ନା ଆମେ ଜଣେଇଛୁ, ଏପର୍ଯ୍ୟନ୍ତ ରାସ୍ତା ହେଇପାରିଲାନି। ଇଲେକ୍ସନ୍ ଆସିଲା, ଭୋଟ୍ ପାଇବେ, ଆମେ ରାସ୍ତା ବନେଇଦେବୁ, କାହିଁ ଆମର ନିହାତି ଦରକାର, ଆମର ରାସ୍ତା ଖଣ୍ଡେ ଦରକାର। ଏଇ ଅବସ୍ଥା, ଏ ରାସ୍ତାରେ ଆମେ ଘରୁ ବାହାରି ପାରୁନୁ, ଛୁଆପିଲା ନେଇକି ସ୍କୁଲ ଯାଇପାରୁନୁ, କାଦୁଅରେ ପଡ଼ୁଛନ୍ତି ଛୁଆପିଲା, ସ୍କୁଲ ହେଇ ବନ୍ଦ, ଆମେ ତ ଏବେ କେଉଁଠି ଟିକେ ବାହାରି ପାରୁନୁ, ଦେହ ପା ଖରାପ ହେଲେ ଆମେ ଯିମୁ କେମିତି, ନା ଆମ୍ବୁଲାନ୍ସର ବ୍ୟବସ୍ଥା ନା କୌଣସି ଆମର ସରକାର ବ୍ୟବସ୍ଥା, ଏଇ ତ ଯେତେ ଯାହାକୁ ସମସ୍ତଙ୍କୁ ଜଣାଉଛୁ, କେହି ଆମ କଥା ଶୁଣୁନାହାନ୍ତି, କି ଏଠି ରାସ୍ତା ଟିକେ ବନାଉନାହାନ୍ତି। ଦେଖନ୍ତୁ, ପ୍ରଶାସନ ତ ଏଥିରେ କୌଣସି ହସ୍ତକ୍ଷେପ ନାହିଁ, ଆମେ ତ ବାରମ୍ବାର ପ୍ରଶାସନକୁ ଅନୁରୋଧ କରିଚାଲିଛୁ, ଆପଣଙ୍କର ମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ କି ମାନେ ଆପ୍ଲିକେସନ୍ ମାଧ୍ୟମରେ ହେଉ, ସମସ୍ତଙ୍କୁ ଜଣାଇ ସାରିଛୁ, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ ଗାଁର ରାସ୍ତା ପାଇଁ। ଏ ବିଷୟରେ ଆମେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବିଡ଼ିଓ ସମସ୍ତଙ୍କଠାରୁ ଜଣାଇ ପହଞ୍ଚିଛୁ। ଆମେ ଲାଷ୍ଟକୁ ନୁହେଁ, ଫାଷ୍ଟରୁ ହିଁ ଟ୍ୱିଟ୍ ହେଇଚାଲିଛି, ଏବେ ବି ଜାରି ରହିଛି ଟ୍ୱିଟ୍। ଆମେ ଚାହୁଁଛୁ ଶୀଘ୍ର ଅତି ଶୀଘ୍ର ଏ ରାସ୍ତାର ସମାଧାନ କରାଯାଉ। ସେପଟେ ରାସ୍ତା ନିର୍ମାଣ ପାଇଁ ଅଧିକ ଅର୍ଥ ଆବଶ୍ୟକ ଥିବା କହିବା ସହ ଏ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ। ସେପଟେ ସମସ୍ୟା ନେଇ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାରୁ ଖୁବ୍ ଶୀଘ୍ର ଏହି ରାସ୍ତା ତିଆରି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ବହୁତ ଅଭିଯୋଗ ଆସୁଛି, କିନ୍ତୁ ସେ ରାସ୍ତା ବହୁତ ପଇସା ଦରକାର, ସିଏ ନଜରି ସହିତ ସମାନ ହୋଇଗଲାଣି ସେ ରାସ୍ତା ଆଉ, କିନ୍ତୁ ଆମେ କଲେକ୍ଟରକୁ ବିଡ଼ିଓକୁ ଆମେ ଜଣେଇଛୁ, ସେ ପଇସା କିଛି ଆସିଲେ ଆମେ ମୋ ପିରିୟଡ଼ ଭିତରେ ମୁଁ ଭାବୁଛି ସେ ରାସ୍ତାଟା କମ୍ପ୍ଲିଟ୍ କରିବି। ସେଠିର କାମ ଅଲରେଡ଼ି ଆପ୍ରୁଭ୍ ହୋଇଯାଇଛି, ସେଠି ଅନ୍ ସାଇଟ୍ ମଟେରିଆଲ ମଧ୍ୟ ପଡ଼ିଛି, ଯେହେତୁ ଟିକେ ବର୍ଷା ଅଛି କରିକି କାମ ସ୍ଲୋ ଅଛି, ବଟ୍ ୱିଲ୍ ଏନ୍ସ୍ୟୋର୍ ସେ କାମ ପୁରାପୁରି ଭାବେ କମ୍ପ୍ଲିଟ୍ ହେବ। ଏବେ ଦେଖିବାର କଥା କେବେ ସରିବ ରାସ୍ତା ନିର୍ମାଣ କାମ ଆଉ ଲୋକେ ପାଇବେ ଯନ୍ତ୍ରଣାରୁ ମୁକ୍ତି, ତାକୁ ହିଁ ଅପେକ୍ଷା। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।